ଘରେ ଝାଡ଼ା ହେଲା କି ଦୁଇଟା ହେଲା କି ମୁଇଁ ବଲାଙ୍ଗୀର ହସ୍ପିଟାଲରେ ଆଡ଼ମିଟ୍ କରିଥିଲି। ବଲାଙ୍ଗୀର ହସ୍ପିଟାଲରେ ବେଶୀ ସିରିୟସ୍ ହେଲାକି ମୁଇଁ ବୁର୍ଲା ରେଫର୍ କଲି ଆରୁ ବୁର୍ଲା ନେଇଥିଲି। ବୁର୍ଲାରେ ତାଙ୍କର ଝାଡ଼ା ବାନ୍ତି ବି ବନେ ହେଲା, BP 0 ହେଇଗଲା ବୋଲି ଡାକ୍ତର, ଆରୁ ହାର୍ଟ ଯେଉଁ ଚଲୁଛିଟା ହାର୍ଟବିଟ୍ଟା ପୁରା 10 ରୁ 5% କାମ କରୁଛି ବୋଲି ହାର୍ଟବିଟ୍। ହଁ ଡାକ୍ତର ଆଜ୍ଞା କହିଲେ ମୋତେ ନେଇଯିବ ବୋଲେ ମୁଁ ଘରକେ ଆଣିପାରୁନି, ଅକ୍ସିଜେନ୍ ଲାଗିଗଲା, ଘରେ ଅକ୍ସିଜେନ୍ ଖୋଜିଲା 5-10 ମିନିଟ୍ ଭିତରେ ଖରାପ ହେଇଗଲେ। ଫିରି ପାଖାପାଖି 10-15 ଗଲେନ ହସ୍ପିଟାଲ ଆଡ଼ମିଟ୍ ହେଇଛନ୍, ଅଧା ବୁର୍ଲାରେ ବି ଅଛନ୍ ତାଲ ଗୋଟେ ଯୋଡ଼େ। ମୋର ମା ଯେଉଁ ଖରାପ ହେଲେ ତାଙ୍କ ନାଁ ହେଉଛି ରୁଦନା ସେଠ, ଝାଡ଼ା ବାନ୍ତିରୁ ଖରାପ ହେଇଗଲେ। ଘରେ ଝାଡ଼ା ହେଲା କି ଦୁଇଟା ହେଲା କି ମୁଇଁ ବଲାଙ୍ଗୀର ହସ୍ପିଟାଲରେ ଆଡ଼ମିଟ୍ କରିଥିଲି। ବଲାଙ୍ଗୀର ହସ୍ପିଟାଲରେ ବେଶୀ ସିରିୟସ୍ ହେଲାକି ମୁଇଁ ବୁର୍ଲା ରେଫର୍ କଲି ଆରୁ ବୁର୍ଲା ନେଇଥିଲି। ବୁର୍ଲାରେ ତାଙ୍କର ଝାଡ଼ା ବାନ୍ତି ବି ବନେ ହେଲା, BP 0 ହେଇଗଲା ବୋଲି ଡାକ୍ତର, ଆରୁ ହାର୍ଟ ଯେଉଁ ଚଲୁଛିଟା ହାର୍ଟବିଟ୍ଟା ପୁରା 10 ରୁ 5% କାମ କରୁଛି ବୋଲି ହାର୍ଟବିଟ୍। ହଁ ଡାକ୍ତର ଆଜ୍ଞା କହିଲେ ମୋତେ ନେଇଯିବ ବୋଲେ ମୁଁ ଘରକେ ଆଣିପାରୁନି, ଅକ୍ସିଜେନ୍ ଲାଗିଗଲା, ଘରେ ଅକ୍ସିଜେନ୍ ଖୋଜିଲା 5-10 ମିନିଟ୍ ଭିତରେ ଖରାପ ହେଇଗଲେ। ଫିରି ପାଖାପାଖି 10-15 ଗଲେନ ହସ୍ପିଟାଲ ଆଡ଼ମିଟ୍ ହେଇଛନ୍, ଅଧା ବୁର୍ଲାରେ ବି ଅଛନ୍ ତାଲ ଗୋଟେ ଯୋଡ଼େ। ମାଛି ଆରୁ ପାଣିଟା କରା ଝୋଟ ଗାନ୍ଧୀ ପଟେ ସପୁର ସପୁର ପଟେ ହେ ଝାଡ଼ା ଦୁଇଟା ଗଲା ଆରୁ ହେତକେ ହେଟା ଗଲେ ଡକ୍ଟର ଆସାମ ନେ ଆଇଥିଲି। ହଁ ଦେଇଛ।